ରାତି ପାହିଲାଣି ରାପଇ ଖାଅ ଉଠ ଉଠ ମଠ ନ କର ଆଉ ଜଲ୍ଦି ଜଲ୍ଦି ଉଠ ଦେଖ ଦେଖ ତଳେ କେମିତି ସମସ୍ତେ ଦୌଡ଼ା ଦୌଡ଼ି କରୁଛନ୍ତି ତା ସହିତ ଏଠି ନାଚ ଗୀତ ମଧ୍ୟ ହଉଛି। ସକାଳରେ ଏଇ ଦୃଶ୍ୟ ଦେଖିକି ମନ ବଡ଼ ପ୍ରଫୁଲ୍ଲିତ ହେଇଯାଇଥିଲା। ଏତେ ସୁନ୍ଦର ସେମାନେ ସେଠି ଆମ ଘର ସାମ୍ନାରେ ନାଚୁଥିଲେ କଣ ଗୋଟେ ଆଡଭର୍ଟାଇଜମେଣ୍ଟ କରୁଥିଲେ କିନ୍ତୁ ବହୁତ ସୁନ୍ଦର ଲାଗୁଥିଲା। ଏଇ ଗୀତ ସହିତ ଏମାନେ ସବୁ ଦୌଡ଼ା ଦୌଡ଼ି କରୁଥିଲେ ରନିଂ ଥିଲା ତାଙ୍କର। ସକାଳ ଆମର ବ୍ରେକଫାଷ୍ଟ ଥିଲା କିଛି ଫ୍ରୁଟ୍ସ। ଏଇ ଫ୍ରୁଟ୍ସଟା କଣ ଜାଣେ ଏଇଟା ହଉଛି ଚିନି ଆଳୁ। ତାକୁ ଇଂଲିଶରେ କଣ କୁହନ୍ତି ମତେ ଟିକେ କହିବେ। ନିନି ମାମା କହୁଛି ମାମା ଏଇଟା ତ ମୁଁ ପ୍ରଥମ ଖାଇଲି ଏଇଟା କଣ ଧଳା ଧଳା ଚିନି ଆଳୁ ନା କଣ? ମୁଁ କହିଲି ହଁ ହଁ ଚିନି ଆଳୁ। ନିନି ମାମା ତାର ଅନ୍ଧାରିଆ ଖେଳୁଛି। ଆଜି ସଣ୍ଡେରେ ଆମର ବନିଥିଲା ଚିକେନ ତା ସହିତ ଭାତ ଆଉ ନିନି ମାମାର ମୋର ବନିଥିଲା ଫୁଲକୋବି ଆଳୁ ଝୋଳ ତା ସାଙ୍ଗକୁ ଭାତ। ଖାଇ ଖୁଆକି ଶୋଇପଡ଼ିଲୁ ଆମେ। ସବୁଦିନେ ତ ଆମେ ଦିନରେ ପାର୍କକୁ ଯାଉଛୁ ଆଜି ଭାବିଲୁ ଟିକେ ରାତି ଦୃଶ୍ୟ ଟିକେ ଦେଖିବୁ ବୋଲି। ସେଥିପାଇଁ ଆମେ ସନ୍ଧ୍ୟାବେଳେ ରେଡି ହେଇକି ବାହାରି ଗଲୁ ରାତି ଦୃଶ୍ୟ ଦେଖିବା। ରାତିର ଦୃଶ୍ୟ ବହୁତ ସୁନ୍ଦର। ଭିଡ଼ିଓଟି ଭଲ